ଆମର ଆର୍ଥିକ ଅବସ୍ଥା ଭଲ ନଥିଲା ତ ଆଡ଼ମିସନ୍ କରାଇଥିଲେ। ମୋ ନାଁ ସୀତା ବେଶ୍ରା, ଆମ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଚିଙ୍ଗୁଡ଼ି ପୋଖରୀ ଗାଁ। ଏବେ ଯେଉଁ ରାଷ୍ଟ୍ରପତି ଅଛନ୍ତି ସେ ମୋତେ ଆଡ଼ମିସନ୍ କରାଇଥିଲେ ତପୋବନ ହାଇସ୍କୁଲରେ 2006। ଆଜ୍ଞା ଆଜ୍ଞା, ତ ଏବେ ଆସିଥିଲେ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆସିଥିଲେ ଆମ କଲଚରାର ଅନୁସାରେ ମୁଁ ମୁଣ୍ଡିଆ ମାରିଲି, ଆଉ ଏଇଟା ହେଲା ଆମ କଲଚରାର ଶାଢ଼ୀ। ତ ମୁଁ ଆମ ସନ୍ତାନରେ ହିଁ କଥା ହେଲି ଯେଉଁ ରାଷ୍ଟ୍ରପତିଙ୍କ ସହିତ, ବହୁତ ଖୁସି ଲାଗିଲା। ଯେଉଁ ଫାଷ୍ଟ ଆମେ 2006 ଦେଖିଥିଲୁ ଆଉ ଦେଖିନଥିଲୁ, ଏବେ ଯେଉଁ ରାଷ୍ଟ୍ରପତି ହେଲେ ଏବେ ଏଇଟା ଫାଷ୍ଟ ଟାଇମ୍ ଆମର ମିଟ୍ ହେଉଛି। ସେତେବେଳେ MLA ଥିଲେ। ଆଜ୍ଞା, ଆମର ଆର୍ଥିକ ଅବସ୍ଥା ଭଲ ନଥିଲା ତ ଆଡ଼ମିସନ୍ କରାଇଥିଲେ 1 କିଲୋମିଟର ଡିଷ୍ଟାନ୍ସ। ଆଜ୍ଞା ଆଜ୍ଞା ଆଜ୍ଞା, ଯେ ତାଙ୍କ ଭଉଣୀ ଆମ ଘର ପାଖରେ ବାହା ହେଇଛନ୍ତି ତ ସେଇଠୁ ଚିହ୍ନା ପରିଚୟ। ଆଜ୍ଞା ହଁ ହଁ, କଥା ହେଲି, ମୁଁ କହିଲି କି ଆମ ସାନ୍ତାଳ ଭାଷାରେ ମୁଁ ଆପଣ ଏତେ ଦିନ ପରେ ଆସିଛନ୍ତି, ଆମ ସାନ୍ତାଳ କଲଚରକୁ ଆମେ କ'ଣ ପାଇଁ ଭୁଲିବା। ତ ଯେଉଁ ଆମ ସାନ୍ତାଳ ଯେମିତି କଲଚର ଯେଉଁ ମୁଣ୍ଡିଆ ମାରନ୍ତି ସେମିତି ମୁଁ ମୁଣ୍ଡିଆ ମାରିଲି, ତ ବହୁତ ଖୁସି ହେଲେ, ଆଉ ଏ ଶାଢ଼ୀ ଦେଖିକି ବି ଟିକେ ଖୁସି ହେଲେ। ଆଜ୍ଞା, କହିଲେ କି ଆଉ ଆମ ତ ସାନ୍ତାଳ ଗିଦ୍ରା କନାବ, STSC ପିଲେ ଗିଦ୍ରା କନାବ, ତ ବେଶରେ ନାପାଇକେ ପଢ଼ାବେ ନ ହଷ୍ଟେଲ ସରକାର ଏମକା ଆର ବେଶକେ ନାପାଇକେ ପଢ଼ାବେ ଯେମିତି ଇଁ ଯାହା ଲେକେ ପଢ଼ା କାତେ ନିତ ରାଷ୍ଟ୍ରପତି କନେ ଅନକାକେ ଆପେ ମରାଙ୍ଗ ମରାଙ୍ଗ ଅଫିସର ତିଆର ପେ। ଏବେ ମୁଁ BTECH କରୁଛି। ଆଜ୍ଞା, ଲକ୍ଷ୍ୟ ତ ଅଛି। ଆଜ୍ଞା, ଇଲେକ୍ଟ୍ରିକାଲ। ଆଜ୍ଞା, ନା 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 ନା, ଏବେ ବହୁତ ଡେଭଲପ୍ ହେଇଯାଇଛି ଟିକେ, ତ ସମସ୍ତେ ପାଠ ପଢ଼ୁଛନ୍ତି ଗାଁରେ। ଗୋଟେ ବୋଲି ଯେଉଁ ବେକାରିଆ ପିଲାଙ୍କୁ ବି ପାଇବନି, କି ଛୋଟବେଳୁ ସମସ୍ତଙ୍କୁ ହଷ୍ଟେଲରେ ଦେଇ ଦେଉଛନ୍ତି।